ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମୋ ହାତରେ ଗୋଟେ ବଢ଼ିଆ ଜିନିଷ ଅଛି। ମୁଁ ସେଥିରେ ଗୋଟେ ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି। ମୁଁ ପ୍ରଥମେ ଓଉଟିକୁ ଭଲ ଭାବରେ କାଟି ନେଇଥିଲି। ଯେହେତୁ ଏଇଟା କଷି ଓଉ ଥିଲା, ମୁଁ ତା'ର ଚୋପାଟାକୁ ବି ଖୋଲି ନଥିଲି। ଭଲସେ ତାକୁ କାଟି ନେଇ ଧୋଇ ତାକୁ ସିଝେଇ ଦେଇଥିଲି। ସିଝେଇଲା ପରେ କିଛି ଲୁଣ ହଳଦୀ ସେଥିରେ ଦେଇ ଦେଇଥିଲି। ଆଉ ଭଲ ଭାବରେ ସିଝିଗଲା ପରେ ରସୁଣ, ଭୃସଙ୍ଗା ପତ୍ର, ଶୁଖିଲା ଲଙ୍କା, ଗୁଡ଼, ତେଲରେ ଫୁଟିବା ପାଇଁ କିଛି ସୋରିଷ ନେଇଥିଲି। ତେଲ ଗରମ ହେଇଗଲା ପରେ ସେଥିରେ କିଛି ସୋରିଷକୁ ନେଇ ଭଲ ଭାବେ ଫୁଟେଇ ନେଇଥିଲି। ତାପରେ ରସୁଣ, ଭୃସଙ୍ଗା ପତ୍ର, ଶୁଖିଲା ଲଙ୍କାକୁ ଫୁଟେଇ ନେଇଥିଲି। ଆଉ ତା ସହିତ ଦେବା ପାଇଁ କିଛି ସୋରିଷ ଜିରାର ପେଷ୍ଟ ରଖିଥିଲି, ତାକୁ ସେଥିରେ ଭଲ ଭାବେ ଦେଇ ଦେଇଥିଲି। ଆଉ ଓଉଟିକୁ ତା ଦେହରେ ଦେଇ କଷି ଦେଇଥିଲି। ଆଉ କିଛି ଗୁଡ଼ ମଧ୍ୟ ପକାଇ ଦେଇଥିଲି। ଗୁଡ଼ ଦେଇ ଭଲ ଭାବରେ ଓଉଟିକୁ କଷି ନେଲା ପରେ, କିଛି ସମୟ ଗଲା ପରେ ନଡ଼ିଆ କୋରି ରଖିଥିଲି, ତା ଦେହରେ ପକାଇ ଦେଇଥିଲି। କିଛି ସମୟ ଗଲା ପରେ ହେଇଯାଇଥିଲା ଆମର ସୁନ୍ଦର ସୁନ୍ଦର ଓଉ ଖଟା, ଟେଷ୍ଟି ଟେଷ୍ଟି ପୁରା। ଆପଣମାନେ ବି ଏହିପରି ଓଉ ଖଟା ବନେଇ ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ଭିଡ଼ିଓ କରିବା ପାଇଁ ଆଗକୁ ନେବ।